ପିଲେ ମାନେ ଆଜି ଆମେ ABCD ଲେଖିବା ଓ ଡାକିବା ଶିଖିବା। ତମେମାନେ ଗୋଟେ ଖାତା କାଢ଼ ଓ ମୁଁ ଯେପରି ଲେଖୁଛି ତମେମାନେ ମୋ ସହିତ ଲେଖ ଓ ଡାକ। ତେବେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। A B C D E F G H I J K L M N O P Q R S T U V W X Y Z। ତେବେ ପିଲେ ଯଦି ଏହି ଭିଡ଼ିଓଟି ତମମାନଙ୍କୁ ପସନ୍ଦ ଆସିଛି ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।